फ्रेंड्स, नमस्कार। ମୁଁ ପ୍ରିୟା। Welcome back to my channel Mom's Kitchen and Beauty Tips। ମୁଁ ଆପଣମାନଙ୍କୁ କଥା ଦେଇଥିଲି ରଜରେ କିଛି ନୂଆ ଭେଟି ସହିତ ଆପଣମାନଙ୍କ ପାଖକୁ ଆସିବି ବୋଲି, ଆଉ ମୁଁ ମୋ କଥା ରଖିଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଆଁହାଣ୍ଡି ପିଠା, ଯେଉଁଟାକି ଓଡ଼ିଆ ଘରେ ପ୍ରତ୍ୟେକ ପର୍ବପର୍ବାଣୀରେ ତିଆରି ହୁଏ। ତେବେ ଚାଲନ୍ତୁ, ମୁଆଁହାଣ୍ଡି ପିଠା କେମିତି ତିଆରି କରିବେ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜମା ବି ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ମୁଆଁହାଣ୍ଡି ପିଠା ପାଇଁ ପ୍ରଥମେ ଆଣ ରେଡ଼ି କରିବାକୁ ପଡ଼ିବ, ମାନେ ବିରି ଚାଉଳ ବଟା। ଆପଣଙ୍କୁ ଯେତିକି ପିଠା କରିବାର ଥିବ, ଆପଣ ସେତିକି ହିଁ ବିରି ଚାଉଳ ନେବେ। ତାପରେ ପୁର ରେଡ଼ି କରିବା ପାଇଁ ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ଭାଜିକି ଏଠି ମୁଁ ପୁର ରେଡ଼ି କରିଛି। ଆପଣ ଚାହିଁଲେ ସେଥିରେ ଛେନା ଆଡ଼୍ କରିପାରିବେ। ତାପରେ ଇଡ଼ଲି ଛାଞ୍ଚରେ 2 ଗ୍ଲାସ୍ ପାଣି ଦେଇକି ତା ଉପରେ ଗୋଟେ ସଫା କପଡ଼ାକୁ ବାନ୍ଧିଦେବା, ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ଆମେ ଆଗରୁ ବାଟିକି ରଖିଥିବା ଆଣକୁ ଭଲ ଭାବରେ ଗୋଳେଇକି ଏଇ ଯେଉଁ କପଡ଼ା ନେଇଛେ ତା ଉପରେ ଆଣକୁ ଢାଳିବା। ଯେମିତି ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ସେମିତି ସର୍କୁଲାର ମୋସନରେ ହିଁ ଢାଳିବାର ଅଛି। ଆମେ ଆଗରୁ ବନେଇଥିବା ନଡ଼ିଆ ପୁରକୁ ବି ଆଣ ଉପରେ ପକାଇଦେବା। ମନେ ରଖିବେ, ନଡ଼ିଆ ପୁର ଅଧିକା ହିଁ ଦେବାର ଅଛି, କାହିଁକିନା ପିଠା ବହୁତ ମୋଟା ହୁଏ। ଯଦି ଆମେ ନଡ଼ିଆ ପୁର କମ୍ ଦେବା, ତାହେଲେ ପିଠା ଭଲ ଲାଗିବନି। ତାପରେ ବାକି ଯାହା ରେଷ୍ଟ ଆଣ ଅଛି, ନଡ଼ିଆ ପୁର ଉପରେ ଆଉ ଗୋଟେ ଲେୟର ଆଣ ପକାଇଦେବା। ତାପରେ ଛାଞ୍ଚକୁ ଘୋଡ଼େଇ ଦେଇ 20ରୁ 25 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ପିଠା ଏବେ ହେଇସାରିଛି। ଏବେ ତାକୁ କାଟିକି ଦେଖିବା କେମିତି ହେଇଛି। ପିଠା ବହୁତ ସଫ୍ଟ ହେଇଛି। ଆପଣମାନେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ତାହେଲେ ଏଇ ରଜରେ ମୁଆଁହାଣ୍ଡି ପିଠା ଘରେ ବନାନ୍ତୁ ଆଉ ରଜକୁ ଏନ୍ଜୟ କରନ୍ତୁ। କ'ଣ ଭଲ ଲାଗିଲା ତ? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। କାଲିକି ପୁଣି ଆଉ ଗୋଟେ ନୂଆ ଡିଶ୍ ସହିତ ଆଉ ଥରେ ଦେଖାହେବ। ରହିଲି।